ଦେଖନ୍ତୁ ମୁଁ ଆଜି ଆମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ନୂଆପଡ଼ାର ସ୍ୱର୍ଣ୍ଣ ଜୟନ୍ତୀ ସମାରୋହ ଅବସରରେ ମୁଁ ମୋର ଅଭିଜ୍ଞତାକୁ ପାଥେୟ କରି ଏହି ବିଦ୍ୟାଳୟର କିଛି ଇତିହାସ ବର୍ଣ୍ଣନା କରୁଛି। ମୋର ଜନ୍ମ ପୂର୍ବରୁ ହୁଏତ ଏହି ବିଦ୍ୟାଳୟ ସ୍ଥାପନ ହୋଇଛି, କିନ୍ତୁ ଯେତେବେଳେ ମୋର ଜ୍ଞାନ ଉଦୟ ହେଲା, କିଛି ବିଦ୍ୟାଳୟ କ'ଣ, ଅନୁଷ୍ଠାନ କ'ଣ, ପାଠପଢ଼ା କ'ଣ, ଏହିସବୁ ଶିକ୍ଷା ବୁଝିବାକୁ ପାଇଲି, ସେତେବେଳେ ମୋର ଏଇ ଜନ୍ମଭୂମିର ଏଇ ଜ୍ଞାନ ମନ୍ଦିରରେ ମୁଁ ପ୍ରଥମ ଶ୍ରେଣୀରୁ ପାଠ ଆରମ୍ଭ କଲି। ଏଠାରେ ସେହି ସମୟରେ ଏହି ପରିବେଶ ଏଇ କଂକ୍ରିଟମୟ ନଥିଲା, ସେତେବେଳେ ଥିଲା ସବୁଜ ସୁନ୍ଦର ଫୁଲ ଫଳରେ ପରିପୂର୍ଣ୍ଣ ଏକ ଶୋଭାରାଜି। ସେତେବେଳର ଶୋଭା ଅତୀବ ସୌନ୍ଦର୍ଯ୍ୟ ମନମୁଗ୍ଧକର, ସତେ ଯେପରିକି ସେହି ସୌନ୍ଦର୍ଯ୍ୟକୁ ଜଣେ ଦେଖିଲେ ସତେକି ପୁରାଣ ଯୁଗର ମୁନି ଋଷିମାନଙ୍କର ଆଶ୍ରମର ଭ୍ରମ ସୃଷ୍ଟି ହେଉଥିଲା। ଏହା ଏ ରାସ୍ତାରେ ଯାଉଥିବା ବାଟୋଇ ଦେଖିଦେଲେ କ୍ଷଣେ ତାର ଅଟକିଯାଏ, ତାର ସୌନ୍ଦର୍ଯ୍ୟକୁ ଉପଭୋଗ କରେ। ତେଣୁ କଥାରେ କୁହାଯାଏ, ଆଉ ମହାନ କବିମାନେ କହିଛନ୍ତି, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦୃଶ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖିଥିଲେ ନୂଆ ଦୃଶ୍ୟ। ଏହି ସୌନ୍ଦର୍ଯ୍ୟ ସେଇ ସବୁବେଳେ ନୂତନତା ଭରି ରହିଥିଲା। ସେହି ନୂତନତା ସେହି ସୌନ୍ଦର୍ଯ୍ୟପୂର୍ଣ୍ଣ ପରିବେଶରେ ଆମେମାନେ ମୁଁ ବିଶେଷ କରି ମୋର ପ୍ରାଥମିକ ଶିକ୍ଷା ଶେଷ କରିଛି। ତେଣୁ ସେତେବେଳର ପରିବେଶ ଏବର ପରିବେଶ ମଧ୍ୟରେ ଅନେକ ଫରକ ରହିଛି। ବର୍ତ୍ତମାନ ଯୁଗରେ ଆମେ କଂକ୍ରିଟର ସୌନ୍ଦର୍ଯ୍ୟକରଣକୁ ପାଥେୟ କରି ସୌନ୍ଦର୍ଯ୍ୟକରଣ ବୃଦ୍ଧି କରୁଛୁ। ମୁଁ ଏଠାରେ ସେଇ ମୋର ଏହି ବିଦ୍ୟାଳୟକୁ ମୋର କର୍ମଭୂମି ରୂପେ ପାଇଛି। ଏଠାରେ ମୁଁ ମୋର ଜୀବିକା ଅର୍ଜନ କରିଛି। ତେଣୁ ଏହି ଜୀବିକା ମୋର ଏହି ଅନୁଷ୍ଠାନରୁ ମୁଁ ମୋର ପେଟ ପାଟଣା ପାଇଁ ରୋଜଗାର ପାଇଥିବାରୁ ଏହାର ପ୍ରତିଦାନରେ ମୁଁ ମୋର ଶତ ପ୍ରତିଶତ ମୋର ବେଷ୍ଟ ଦେବାକୁ ମୁଁ ସବୁବେଳେ ଚେଷ୍ଟା କରିଛି। ଆଉ କରୁଛି ମଧ୍ୟ ଯେତେଦିନ ପର୍ଯ୍ୟନ୍ତ ଏଠି ଅଛି। ଏହି ବିଦ୍ୟାଳୟ ପୂର୍ବରୁ ଏହାର ଯେଉଁ ଗୌରବ ରହିଥିଲା, ସେ ଗୌରବ ଆଜି ମଧ୍ୟ ଅକ୍ଷୁର୍ଣ୍ଣ ରହିଛି। ଏହି ବିଦ୍ୟାଳୟ ଏହି ରାଉରକେଲା ବ୍ଲକର ଏକ ଆଦର୍ଶ ବିଦ୍ୟାଳୟ ରୂପେ ଜଣାଶୁଣା। ଏଠାକାର ଶିକ୍ଷକ ଯେ ନିଯୁକ୍ତି ପାଉନା କାହିଁକି, ବୋଧହୁଏ ଏହି ମାଟିଟି ସେମିତି ଯେତେ ଶିକ୍ଷାଦାନରେ ଅବହେଳିତ ବା ନିରୁତ୍ସାହିତ ଶିକ୍ଷକମାନେ ଆସିଗଲେ ମଧ୍ୟ ଏଠି ସଂକଳିତ ଭାବରେ ନିଜର ଜି ଜାନ୍ ଲଗାଇ ଦିଅନ୍ତି। ତାଙ୍କର କୁଣାକୁଣି ବା ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ତାଙ୍କର ଜୀବନର ଅମୂଲ୍ୟ ଜ୍ଞାନ ଯାହାକି ତାଙ୍କୁ ପ୍ରଦାନ କରାଯାଇ ତାଙ୍କୁ ଏହି ଦୁନିଆ ଆଗରେ ଏକ ସୁନାଗରିକ ଗଢ଼ିବାରେ ସମସ୍ତେ ଚେଷ୍ଟିତ। ମୁଁ ପିଲାମାନଙ୍କୁ ସବୁବେଳେ କହେ, ମୁଁ ଗୋଟିଏ ନୀତିବାଣୀ ଶୁଣିଥିଲି, ବାଲ୍ୟକାଳୁ ଜ୍ଞାନ ଧନ ହିଁ ଅର୍ଜିବ, ବାଲ୍ୟକାଳୁ ଜ୍ଞାନ ଧନ ହିଁ ଅର୍ଜିବ, ଏ ଜୀବନ ଅନିଶ୍ଚିତ, କେଜାଣି କାହାର ଆଜି ମୃତ୍ୟୁକାଳ ହୋଇଯିବ ଉପସ୍ଥିତ। ଅର୍ଥାତ୍ ବାଲ୍ୟକାଳରୁ ଆମେ ଜ୍ଞାନ ଧନଟାକୁ ଆମେ ଅର୍ଜିଛୁ। ସେହି ଜ୍ଞାନ ଧନ ତାଙ୍କୁ ଭବିଷ୍ୟତରେ ନିଶ୍ଚୟ ସାହାଯ୍ୟ କରିବ। ଏହି କଥା ମୋର ଛାତ୍ରଛାତ୍ରୀମାନଙ୍କୁ ମୁଁ ଶିକ୍ଷା ଦେଉଛି, ମୋର ଉଦାହରଣ ଦେଇକି ତାଙ୍କୁ ବୁଝାଉଛି ଯେ ମୁଁ ଛୋଟବେଳୁ କେମିତି ଭିନ୍ନକ୍ଷମ ଅକର୍ମଣ୍ୟ ନଥିଲି। ମୁଁ ଗୋଟେ ସୁସ୍ଥ ସବଳ ଛାତ୍ର ଭାବରେ ଏଠି ପାଠ ପଢ଼ୁଥିଲି, କିନ୍ତୁ ଭାଗ୍ୟର ବିଡ଼ମ୍ବନା ବା ଭାଗ୍ୟର ଦୁର୍ଭାଗ୍ୟତା ଯୋଗୁଁ ମୁଁ ଆଜି ଭିନ୍ନକ୍ଷମ ହୋଇଛି। ଏହି ଭିନ୍ନକ୍ଷମ ହେଇଥିଲେ ମଧ୍ୟ ମୋତେ ମୋର ସେଇ ଶିକ୍ଷାକୁ ଗ୍ରହଣ କରିଥିଲି, ଶିକ୍ଷା ରୂପକ ଋଣ ମୋତେ ଆଜି ବଞ୍ଚିବାର ଚେଷ୍ଟା କରିଛି। ତେଣୁ ଏହି ଉଦାହରଣକୁ ମୁଁ ସବୁବେଳେ ମୋର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜୀବନରେ
এই সময়ের শিক্ষা গ্রহণ করা সময় যেতে পাচ্ছ সেতে এই শিক্ষার ধন বৃদ্ধি ଏହା ଅମୂଲ୍ୟ ସମ୍ପଦ। ଏହାକୁ କିଏ ଚୋରି ନେଇପାରେନି, ଏହାକୁ ପାଣିରେ ଭସେଇ ନେଇପାରେନି, କି ଏହାକୁ କୌଣସି ନଷ୍ଟ ହୋଇପାରେନି। ସେଇ ହାଇସ୍କୁଲ ହେବାର ଯେଉଁ କ୍ରାଇଟେରିଆ ବା ଉପାଦାନ ରହିଛି ନା ପରିବେଶ କେମିତି ଥିବାର ଅଛି, ନା ସେଥିରେ ଛାତ୍ରଛାତ୍ରୀ ସଂଖ୍ୟାର ପରିମାଣ ଦର୍ଶାଇବାର ଅଛି। ସେଥିପାଇଁ ଆମେ ହାଇସ୍କୁଲ ପାଇଁ ଯେଉଁ କରିବା ପାଇଁ ଯେଉଁ ଯେଉଁ ଉପାଦାନ ରହିଛି ସେ ଉପାଦାନକୁ ଗୁଡ଼ିକୁ ଆମେ ପୂର୍ଣ୍ଣ କରିବା ପାଇଁ ଆମେ ଗାଁର ବିଦ୍ୟାଳୟର କମିଟିମାନଙ୍କ ସହିତ ଯୋଗାଯୋଗ କରି ତାଙ୍କ ସହିତ ଆଲୋଚନା କରି ଏହାର ହାଇସ୍କୁଲ କରିବାର ଉପାୟକୁ ପନ୍ଥାକୁ ଶ୍ରୀ ଅଶୋକ କୁମାର ନାୟକ ଏ ବିଦ୍ୟାଳୟର ସହକାରୀ ଶିକ୍ଷକ ଏବଂ ଏ ଗାଁର ମଧ୍ୟ ମୁଁ ଜଣେ ମାଟିରକ୍ଷକ। ମୁଁ ଯେତେବେଳେ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲି ସେତେବେଳେ ମୋର ଲକ୍ଷ୍ୟ ଆକାଂକ୍ଷା ଥିଲା ଯେ ମୁଁ ଦିନେ ଏଇ ବିଦ୍ୟାଳୟରେ ଶିକ୍ଷକତା କରିବି। ସେଇଟା ମଧ୍ୟ ମୋର ଚେଷ୍ଟା ଉଦ୍ୟମରେ ମୋର ସଫଳ ସାକାର ହୋଇପାରି ମୋର ଲକ୍ଷ୍ୟ ମୁଁ ପହଞ୍ଚି ପାରିଛି। ଏବଂ 2014 ମସିହାରେ ମୁଁ ଏଠି ଶିକ୍ଷକତା କଲି। ତା ପୂର୍ବରୁ ମଧ୍ୟ ମୁଁ ଶିକ୍ଷକ ଭାବେ ଏଠି ବେଳେବେଳେ ମୁଁ ଆସି ପଢ଼ାଏ। ମୁଁ ଯେଉଁଦିନଠୁ ଏ ବିଦ୍ୟାଳୟକୁ ଆସିଛି ଏ ବିଦ୍ୟାଳୟର ଭିତ୍ତିଭୂମିକୁ ସଜାଡ଼ିବା ପାଇଁ ମୁଁ ମୋର ସାର୍ମାନଙ୍କୁ ସବୁବେଳେ କରେ ଏବଂ ସ୍ଥାନୀୟ ଜନପ୍ରତିନିଧି ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ସେମାନଙ୍କ ଦୃଷ୍ଟି ଆକର୍ଷଣ କରାଏ। ଯାହାଫଳରେ ମୋର ସ୍ୱପ୍ନ ଥିଲା ଯେ ମୁଁ ଦେଖିଥିଲି ଏହି ବିଦ୍ୟାଳୟଟି 1962 ମସିହାରେ ସ୍ଥାପିତ ହୋଇଛି, ପୁଣି ଏଇଟା 2022 ମସିହାରେ ଏଇଟା ତାର 50 ବର୍ଷରେ ପଦାର୍ପଣ କରିବ। ସେଥି ଉପଲକ୍ଷେ ମୋର ସ୍ୱପ୍ନ ପାଳନ କରିବା ପାଇଁ ମୋର ବହୁତ ଇଚ୍ଛା ଥିଲା। ଆଜି ପାଳନ ମଧ୍ୟ କରିଛି, ବହୁତ ଖୁସି। ଏବଂ ମୁଁ ଏଠି କହିବି ଯେ ଜାମନ ଯେପରି ତାମନ ସେପରି ଫଳ ଧରିଥାଏ ବିଶ୍ୱ, ଜାମନ ଯେପରି ତପାଇ ସେପରି ଫଳ ଧରିଥାଏ ବିଶ୍ୱ, ଉଚ୍ଚ ମନା ହେଉଛି ଅମୃତ ଲୋଭ ନିତ୍ୟ ମନା ପାଏ ବିଶ୍ୱ। ଅର୍ଥାତ୍ ଆମେ ଏଇ ଛୋଟ ଗାଁ ରହିଲେ ମଧ୍ୟ ଛୋଟ ବିଦ୍ୟାଳୟ ହେଲେ ମଧ୍ୟ ଆମର ଯଦି ଆଶା ଇଚ୍ଛା ଯଦି ଉଚ୍ଚ ଅଛି, ଏହି ଉଚ୍ଚ ଅଭିଳାଷ ଉଚ୍ଚ ଆକାଂକ୍ଷା ବଳରେ ମଧ୍ୟ ଆମେ ସ୍ୱର୍ଗ ଲକ୍ଷ୍ୟ ମଧ୍ୟ ଆମେ ପାଇପାରିବା। ସେଇଥିପାଇଁ ମୁଁ ସବୁବେଳେ ପିଲାମାନଙ୍କୁ କହେ ତୁମେ ପ୍ରାଥମିକ ଶିକ୍ଷା ଲାଭ କଲେ ମଧ୍ୟ ତୁମେ ଉଚ୍ଚତର ଉଚ୍ଚରେ କେମିତି ହେବ, ଉଚ୍ଚ ବିଦ୍ୟାଳୟ ପଢ଼ିଲା ପରେ କଲେଜ ପଢ଼ିଲା ପରେ କେମିତି ହେବା ଦରକାର, ସେତେବେଳେ ମୁଁ ସେମାନଙ୍କୁ ଏହିସବୁ ବିଷୟରେ ସେମାନଙ୍କୁ ସବୁବେଳେ କହେ। ଏବଂ ମୁଁ ଜଣେ ଭିନ୍ନକ୍ଷମ ବ୍ୟକ୍ତି, ସମସ୍ତେ ଜାଣନ୍ତି ଏ ବିଦ୍ୟାଳୟରେ ମୁଁ ଭିନ୍ନକ୍ଷମ ବ୍ୟକ୍ତି, ଶାରୀରିକ ବ୍ୟକ୍ତି ହେଲେ ମଧ୍ୟ ମୁଁ ମାନସିକ ଭିନ୍ନକ୍ଷମ ବୋଲି କେବେ ଅନୁଭବ କରିନାହିଁ। ମୁଁ ସବୁବେଳେ ପିଲାମାନଙ୍କୁ ମୁଁ ଭିନ୍ନକ୍ଷମ ହେଲେ ମଧ୍ୟ ମୋର ଶାରୀରିକ ସକ୍ଷମ ବ୍ୟକ୍ତି ସେମାନଙ୍କୁ ଶିକ୍ଷା ଦିଏ, ନାଚ ଗୀତ ଶିଖାଏ, ଭାଷଣ ଶିଖାଏ, ବିଭିନ୍ନ ପ୍ରକାର ପ୍ରତିଭାମାନଙ୍କର ସାମଗ୍ରିକ ଶିକ୍ଷା ପାଇଁ ଗୁରୁତ୍ୱ ଦିଏ। ଯେତେବେଳେ ପାଠ ପଢ଼ିଲା ତାର ଚରିତ୍ର ବ୍ୟବହାର ଆଉ ଆଗାମୀ ଦିନରେ ତାର ଯେଉଁ ଜିନିଷ ଯେଉଁ ଉପାଦାନ ଦରକାର ସମାଜ ବଞ୍ଚିବା ପାଇଁ, ସେହିସବୁ ବିଦ୍ୟାକୁ ହାସଲ କରିବା ପାଇଁ ମୁଁ ସବୁ ସେମାନଙ୍କୁ ଉତ୍ସାହିତ କରିଥାଏ।